ତେଲେଙ୍ଗାନାର ସାଙ୍ଗାରେଡ୍ରେ ଥିବା ଏକ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କାରଖାନା ଚଳୁଥିବା ଦେଖିବାକୁ ମିଳିଥିଲା। ମଙ୍ଗଳବାର ଦିନ ସାଙ୍ଗାରେଡ୍ର ପାସାମିଲରାମ ଶିଳ୍ପାଞ୍ଚଳର ଏକ କାରଖାନାରେ ନିଆଁ ଲାଗିଯାଇଥିଲା। କର୍ମଚାରୀମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ କରିବା ଆରମ୍ଭ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, ସନ୍ଧାନ ଚାଲିଛି। ଅଗ୍ନିକାଣ୍ଡରେ କ'ଣ କ୍ଷୟକ୍ଷତି ହୋଇଛି ତାହାର ହିସାବ ମଧ୍ୟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।